ମୁଁ ଆଉ ଗୋଟେ ନୂଆ ବିଷୟ ନେଇକି ଆସିଛି। ଆଉ ଏ ବିଷୟ ସେତେ ଟେକ୍ନୋଲୋଜି ରିଲେଟେଡ୍ ନୁହଁ, ବଟ୍ କିନ୍ତୁ ମୁଁ ବିଶ୍ୱାସ କରୁଛି ଯେ ଏଇ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଆଉ ଏହା ବିଷୟରେ ବହୁତ ବହି ଅଛି, ଆର୍ଟିକଲ୍ ଅଛି, କିନ୍ତୁ ସେସବୁ ପ୍ରାୟ ଇଂରାଜୀ ଆଉ ମୋଷ୍ଟଲି ହିନ୍ଦୀରେ ଅଛି। ତ ମୁଁ ଭାବୁଛି ଆଜି ମୁଁ ତାକୁ ଓଡ଼ିଆରେ ଟିକେ ରିପ୍ରେଜେଣ୍ଟ କରିବି। ତ ଆମେ ଜାଣୁ ଯେ ଗୋଟିଏ ଶିଶୁ ହେଉଛି ଦେଶର ଭବିଷ୍ୟତ, ପରିବାରର ଭବିଷ୍ୟତ। ମୁଁ ନିଜେ ଆଜ୍ଞା ସିଙ୍ଗଲ, ବଟ୍ ଯେତେ ମୁଁ ଷ୍ଟଡି କଲି, ମୁଁ ରିସର୍ଚ୍ଚ କଲି, ସେଥିରୁ ମୁଁ ଏମିତି କିଛି ଜିନିଷ ସେୟାର କରିବାକୁ ଚାହୁଁଛି, ଯାହାଦ୍ୱାରା ଆମେ ଶିଶୁର ମାନସିକ, ଶାରୀରିକ ଆଉ ବୌଦ୍ଧିକ ଯେଉଁ ବୃଦ୍ଧି ଥାଏ, ତାକୁ ଗୋଟେ ଭଲ ଡିରେକ୍ସନରେ ନେଇପାରିବା। ଆଉ ଯଦି ଆପଣମାନଙ୍କର କିଛି ଧାରଣା ଥାଏ, କିଛି କମେଣ୍ଟସ୍ ଥାଏ, ତାହେଲେ ଆପଣ କମେଣ୍ଟସରେ ବର୍ଣ୍ଣନା କରିପାରିବେ। ଆଉ ଯଦି କିଛି ଭୁଲ ହେଇଯାଏ ବି କ୍ଷମା କରିବେ, because ମୁଁ ନିଜେ ସିଙ୍ଗଲ। ବଟ୍ ମୁଁ ଯେତେ ଚେଷ୍ଟା କରିବି, ବହୁତ ସରଳ ଭାଷାରେ ବର୍ଣ୍ଣନା କରିବି ଆଉ ଏମିତି ଜିନିଷ ବର୍ଣ୍ଣନା କରିବି, ଯେଉଁଟାକି କେବଳ ଶିଶୁ ନୁହଁ, ଇଭେନ୍ କିଶୋର ଅବସ୍ଥା ଏବଂ ବୃଦ୍ଧାବସ୍ଥାରେ ବି ଆମକୁ ସାହାଯ୍ୟ କରିବ। ତ ଆପଣ ଯେମିତି ଦେଖୁଛନ୍ତି, ଏଇଠି ମୁଁ ଗୋଟେ ଟପିକ୍ ଲେଖିଛି, କନେକ୍ଟିଂ ଦ ଡଟ୍ସ, ବିନ୍ଦୁକୁ ସଂଯୋଗ କରିବା। ତ ଏଇଟା କେଉଁଠୁ ଆସିଲା? ଆମର ଯେଉଁ ଏପୁଲ୍ କମ୍ପାନୀ ଅଛି, ଯାହାର ଏପୁଲ୍ର ଆଇଫୋନ୍ ଅଛି, ମ୍ୟାକବୁକ୍ ଅଛି, ଏପୁଲ୍ କମ୍ପାନୀ, ତାର ଯିଏ ଫାଉଣ୍ଡର ଥିଲେ, ଯିଏ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ ଥିଲା ଷ୍ଟିଭ୍ ଜବ୍ସ, ସମସ୍ତେ ଜାଣିଥିବେ। ତ ସେ ତାଙ୍କର ଲାଷ୍ଟ ସ୍ପିଚ୍, ଯେଉଁଟାକି ଗୋଟେ ୟୁନିଭର୍ସିଟିରେ ଦିଆହେଇଥିଲା, ତ ସେଇ ୟୁନିଭର୍ସିଟିରେ ସେ ଷ୍ଟୁଡେଣ୍ଟମାନଙ୍କୁ ସ୍ପିଚ୍ ଦେବା ସମୟରେ କହିଥିଲେ ଯେ ଯେତେବେଳେ ଆମ ଲାଇଫ୍ ଅଛି, ସେ ଇଂଲିଶରେ କହିଥିଲେ, "When you trying to connect the dots in forward, you cannot do that. The only way to connect the dots are when you go backward." ତା ମାନେ ହେଉଛି, ସେ କହିଥିଲେ ଡଟ୍ସ, ଏବେ ଡଟ୍ସ ଗୁଡ଼ା କ'ଣ? ସେ କହିଥିଲେ ଜୀବନର ବିଭିନ୍ନ ନିର୍ଣ୍ଣୟ, ଡିସିଜନ୍ ହେଇପାରେ, ଏଇଟା ଗୋଟେ ନିର୍ଣ୍ଣୟ ହେଇପାରେ, ଅର୍ ଗୋଟେ କିଛି ଘଟଣା ହେଇପାରେ। ଏସବୁ ଜିନିଷକୁ ସେ ଗୋଟେ ଗୋଟେ ଡଟ୍ସ ନେଲେ, ତାଙ୍କୁ ବଡ଼ ହିସାବରେ ଦେଖେଇଛି। ତ ସେ କହିଲେ, ଆମେ ଯେତେବେଳେ ଆମ ଏଇଟା ହେଉଛି ମନେକର ପାଷ୍ଟ, ଅତୀତ, ଏଇଟା ହେଉଛି ବର୍ତ୍ତମାନ ଆଉ ଏଇଟା ହେଉଛି ଭବିଷ୍ୟତ। ତ ସେ କହିଲେ କି ଆମେ ଭାବୁଛୁ କ'ଣ ହେଉଛି ଏବେ, ଆମ ଲାଇଫରେ କ'ଣ ଚାଲିଛି, କିଛି ବିପଦ ପଳେଇ ଆସିଲା, କିଛି ଗୋଟେ ଭଲ ଜିନିଷ ହେଲା, ତ ଆମେ ଭାବିବା ଆମ ଲାଇଫରେ କ'ଣ ହେବ। ଆମେ ସେଟା ଏତେ ଜାଣିପାରିବାନି ଭଲ କି, କାହିଁକିନା ସେଟା ଭବିଷ୍ୟତ। ଯେତେବେଳେ ଆପଣ ଗୋଟିଏ ଷ୍ଟେଜକୁ ଯିବେ, ମନେକର 60 ବର୍ଷ, 60 ବର୍ଷ କି 70 ବର୍ଷ କି 80 ବର୍ଷ, ସେତେବେଳେ ଆପଣ ଯେତେବେଳେ ଆପଣ ଲାଇଫର ବର୍ତ୍ତମାନ ଜିନିଷକୁ ଆପଣ ପଛରୁ ଯିବେ, ଆପଣ ପାଇବେ କି ଆପଣ ଏସବୁ ଡଟ୍ସ ଗୁଡ଼ା କନେକ୍ଟ କରୁଛନ୍ତି। ମାନେ କାହିଁକି ଏ ନିର୍ଣ୍ଣୟ ନିଆ ହେଲା, କାହିଁକି ନିଆ ହେଲା, ଏଇ ଘଟଣା ଘଟିଲା ବୋଲି, ଏଇ ଘଟଣା କାହିଁକି ଘଟିଲା, ଏଇ ଘଟଣା ହେଲା ବୋଲି। ତ ଆପଣଙ୍କୁ ସବୁ ଲାଇଫ୍ କ୍ଲିଅରଲି ଦେଖାଯିବ। ଓ ତାଙ୍କ କହିବା ମୁତାବକ ଆପଣ ଲାଇଫରେ ରିସ୍କ ନିଅନ୍ତୁ, କିଛି ନୂଆ ଜିନିଷ କରନ୍ତୁ। ତ ଆମେ ତ ଆସିବା ବୃଦ୍ଧ ଟାଇମକୁ, ତା ଆଗରୁ ଆମେ ଯିବା ମୁଁ ଯେଉଁ କଥା କହୁଥିଲି ଯେ ଆମେ କେମିତି ଶିଶୁମାନଙ୍କୁ ବଡ଼ କରିବା। ମାନେ ବଡ଼ କରିବାରେ ଏମିତି କ'ଣ ଜିନିଷ ଗୁଡ଼ା ସେଥିରେ ଇନକ୍ଲୁଡ୍ କରିବା କଥା, ଯାହାଦ୍ୱାରା ଶିଶୁ ଗୋଟେ ନେକ୍ସଟ ଜେନେରେସନର ବିବର୍ତ୍ତନ ହିସାବରେ ବାହାରିବ। ତ ଆମେ ଷ୍ଟାର୍ଟ କରିବା ଗୋଟେ ଏକ୍ସପେରିମେଣ୍ଟରୁ। ଏମିତି ବହୁତ ଗୁଡ଼ା ଏକ୍ସପେରିମେଣ୍ଟ ଅଛି, ସାଇଣ୍ଟିଫିକ୍, ବାୟୋଲୋଜିକାଲ ଏକ୍ସପେରିମେଣ୍ଟ, ଯେଉଁଟାକି ଇତିହାସରେ ମାନେ ବହୁତ ହି ମର୍ମନ୍ତୁଦ ଏକ୍ସପେରିମେଣ୍ଟ ପରୀକ୍ଷା ଗୁଡ଼ା और ଗବେଷଣା ଯାହାକୁ କହନ୍ତି। ସେଇ ଭିତରୁ କିଛିଟା ହେଇଥିଲା ବିଶ୍ୱଯୁଦ୍ଧ ସମୟରେ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ମଝିରେ ହେଇଥିଲା। ସେମିତି ଗୋଟେ ପରୀକ୍ଷଣ ଥିଲା, 1939 ମସିହାରେ କରାହେଇଥିଲା ୟୁନିଭର୍ସିଟି ଅଫ୍ ଆଇଓ, ଆଇଓର ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ସେଇଠି କରାହେଇଥିଲା 1939 ମସିହାରେ। ଆଉ ସେଥିରେ ଯେଉଁମାନଙ୍କ ଉପରେ ସେଇଟା କରାହେଇଥିଲା, ସେଇଟା ଥିଲା 11 ଜଣ ଅନାଥ ଶିଶୁ। ଆଉ ଯିଏ ପରୀକ୍ଷକ ଥିଲେ, ତାଙ୍କ ନାଁ ଥିଲା ୱେଣ୍ଡେଲ ଜନସନ୍। ସେ ଗୋଟେ ଆମେରିକାନ ସାଇକାଟ୍ରିଷ୍ଟ ଥିଲେ। ତ ସେ ଏଇଟା ଦେଖିବାକୁ ଚେଷ୍ଟା କରୁଥିଲେ ଯେ ଆମର କଥାର କ'ଣ ମହତ୍ଵ ଅଛି, ଆମେ ଯେଉଁଗୁଡ଼ା ବାକ୍ୟ କହୁଛୁ ପରିବାରରେ, ତାର ଶିଶୁମାନଙ୍କ ଉପରେ କ'ଣ ପ୍ରଭାବ ପଡ଼େ। ତ ସେଥିପାଇଁ ସେ କ'ଣ କରିଥିଲେ, ମୁଁ ବହୁତ ସଂକ୍ଷେପରେ ବୁଝେଇବି। ଏଇ 22 ଜଣ ଛୁଆକୁ ସେ ଦୁଇ ଭାଗ କରିଦେଇଥିଲେ। ଅଧା ଥିଲେ, ଏଇ 22 ଜଣ ଛୁଆ ଦୁଇ ଭାଗ ହେଇଗଲେ। ଅଧା ଥିଲେ 11 ଜଣ, ଆଉ ଏପଟେ ରହିଲେ ଆଉ 11 ଜଣ। ତ ଏଇ ଦୁଇ ଜଣଙ୍କୁ ଦୁଇ ଭାଗ କରିକି ଅଲଗା ଅଲଗା କୋଠରୀରେ ରଖାଗଲା। ଆଉ ଯେହେତୁ ସେମାନେ ଶିଶୁ ଥିଲେ, ତାଙ୍କ ଏଜ୍ ବର୍ଷ ମାନେ ତାଙ୍କର ଏଜ୍ ଅଲମୋଷ୍ଟ 5ରୁ 15 ବର୍ଷ ଭିତରେ ଥିଲା, 5 to 15 years, 15 years ତଳେ, ମାନେ ହାର୍ଡ଼ଲି ସେମାନେ ଚତୁର୍ଥ ପଞ୍ଚମ କ୍ଲାସ୍ଠୁ ଆରମ୍ଭ କରି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଭିତରେ ଥିଲେ। କ'ଣ କରାହେଲା ଯେ ସାଇକାଟ୍ରିଷ୍ଟ ଥିଲେ, ସେ ଏଇ ଦୁଇ ରୁମ୍କୁ ଅଲଗା ଅଲଗା ଟାଇମ୍ରେ ଗଲେ। ଫାର୍ଷ୍ଟ ଏଇ 11 ଜଣ ଯେଉଁ ଶିଶୁ ଥିଲେ ତାଙ୍କ ରୁମ୍କୁ ଗଲେ, ଆଉ ସେ ଏଇ 11 ଜଣ ଶିଶୁଙ୍କୁ କହିଲେ ଯେ ତୁମେ ଯାହା ବି ପଢ଼ୁଛ ବହୁତ ସୁନ୍ଦର ଅଛି, ତୁମେ ଯେଉଁ କଥା କହୁଛ ବହୁତ ସୁନ୍ଦର ଅଛି। ଆଉ ଆଉ ଗୋଟେ ଜିନିଷ ଥିଲା, ଏମାନଙ୍କ ଭିତରେ ଏମିତି ଦୁଇ ଚାରି ଜଣ ଥିଲେ, ବହୁତ ଏଇ ଗ୍ରୁପ୍ ଆଉ ଏଇ ଗ୍ରୁପ୍ ଭିତରେ ଏମିତି ଦୁଇ ଚାରି ଜଣ ଥିଲେ ଯେଉଁମାନେ କି କଥା କହିଲା ବେଳେ ମାନେ ତାଙ୍କ ଜିଭ ଲାଗୁଥିଲା ମୁହଁରେ, ଯେଉଁମାନେ କ୍ଲିଅରଲି କଥା କହିପାରୁନଥିଲେ। ତ ସେମିତି ଛୁଆ, ସେମିତି ଶିଶୁ ପ୍ରତି ଗ୍ରୁପରେ ଦୁଇ ତିନି ଜଣ ରଖା ହେଇଥିଲେ, ଯେଉଁମାନେ କଥା କହିପାରୁନଥିଲେ, କଥା କହିଲା ବେଳେ ତାଙ୍କ ଜିଭ ଲାଗୁଥିଲା ମୁହଁରେ। ତ ଯେତେବେଳେ ଏଇ ଗ୍ରୁପରେ ସେ କହିଲେ ଯେ ତୁମେମାନେ ବହୁତ ସୁନ୍ଦର କଥା କହୁଛ, ସେ ତାଙ୍କୁ କିଛି ବହି ପଢ଼ିବାକୁ ଦେଲେ, ଛୁଆମାନଙ୍କର ଗପ ବହି, ଗୀତ ବହି। ତ ଯେଉଁମାନେ କଥା ତାଙ୍କ ଜିଭରେ ଲାଗୁଥିଲା, ସେମାନେ କହିଲା ବେଳେ କ୍ଲିଅରଲି ସ୍ପଷ୍ଟ ଭାବରେ ତାଙ୍କ କଥା ବାହାରୁ ନଥିଲା। ଷ୍ଟିଲ୍ ସେ ଯେଉଁ ପରୀକ୍ଷକ ଥିଲେ, ସେ ଏଇ ଗ୍ରୁପକୁ କହିଲେ କି ତୁମେ ଭଲ ପଢ଼ୁଛ। ତାଙ୍କୁ କହିଲେ ତୁମେ ବହୁତ ଭଲ ପଢ଼ୁଛ, ଯଦିଓ କେତେଟା ଛୁଆ ଭଲ କି କହିପାରୁନଥିଲେ। ଏଇଠି ପରୀକ୍ଷଣ ସରିଲା। ଏଇ ଯେଉଁ ଶିଶୁମାନେ ଥିଲେ, ଏଇ ଶିଶୁମାନଙ୍କ ଭିତରେ ବି ସେମିତି କିଛି ଶିଶୁ ଥିଲେ ଯେଉଁମାନେ ଭଲ କି କହିପାରୁନଥିଲେ, ଆଉ ଅଧିକାଂଶ ଭଲ ଭଲ ପିଲା ଥିଲେ। ଭଲ ଇନ୍ the sense ସେମାନଙ୍କର କିଛି ପ୍ରୋବ୍ଲେମ୍ ନଥିଲା କଥା କହିବାରେ। କିନ୍ତୁ ଏଇ ପରୀକ୍ଷକ କ'ଣ କଲେ, ଏହାଙ୍କୁ କହିଲେ, ଯେତେବେଳେ ତାଙ୍କୁ ବହି ପଢ଼ିବାକୁ କୁହାହେଲା, ସେ କହିଲେ ତୁମେମାନେ ଭଲ ପଢ଼ୁନ, ଭଲ କି ଚେଷ୍ଟା କର, ତୁମ କଥାବାର୍ତ୍ତା ସ୍ପଷ୍ଟ ଆସୁନି, ତୁମେ ଭଲ ଭାବେ କଥା କହୁନ, ଆଉ ଯଦି ତୁମେ ଜାଣୁଛ ଯେ ତୁମ କଥା ସ୍ପଷ୍ଟ ଆସୁନି, ତାହେଲେ ତୁମେ କହିବା ବନ୍ଦ କରିଦିଅ, କିଛି କଥା କୁହନି। ଯେତେବେଳେ ଯାଏଁ ତୁମେ କନଫିଡେଣ୍ଟ ନ ହେଇଛ, ତୁମେ ଯେତେବେଳେ ତୁମ କଥା ବାହାରିବ ସେଇଟା ପୁରା ସ୍ପଷ୍ଟ ଥିବ, ସେତେବେଳେ ଯାଏଁ ତୁମେ କଥା ମୁହଁରୁ ବାହାର କରନି। ତ ଏମିତି ଏକ୍ସପେରିମେଣ୍ଟ ଚାଲିଲା ଦୀର୍ଘ 6 ମାସ ଯାଏଁ। 6 ମାସ, 6 ମାସ, 8 ମାସ ଯାଏଁ ଏମିତି ଏଇ ପରୀକ୍ଷଣ ଚାଲିଲା। କ'ଣ କୁହାହେଉଥିଲା, ଡେଲି ସେ ପରୀକ୍ଷକ ଆସୁଥିଲେ, ଏଇ ଗ୍ରୁପର ଛୁଆଙ୍କୁ କହୁଥିଲେ ତୁମେ ଭଲ ପଢ଼ୁଛ, ଆଉ ଏଇ ଗ୍ରୁପର ଛୁଆଙ୍କୁ କହୁଥିଲେ ତୁମେ ଭଲ ହିସାବରେ କଥା କହିପାରୁନ। ତା ରିଜଲ୍ଟ ଯାହା ଆସିଲା, ସେଇଟା ଦେଖିକି ସେତେବେଳେ ସୋସାଇଟି, ସମାଜ ମାନେ ସ୍ତମ୍ଭିତ ହେଇଯାଇଥିଲେ। ତ ରିଜଲ୍ଟ କ'ଣ ହେଲା, ଯେଉଁ ଶିଶୁମାନଙ୍କୁ କୁହାଯାଇଥିଲା ଯେ ତୁମେ ଭଲ ପଢ଼ୁଛ, ସେଇ ସବୁ ଶିଶୁ ଭବିଷ୍ୟତରେ ଯାଇକି ମାନେ 3-4 ବର୍ଷ ପରେ ଅର୍ ଇଭିନ୍ 60 ଇୟର୍ସ ଯାଏ, 60 ବର୍ଷ ଯାଏ ସେମାନେ ବହୁତ ଭଲ ବି ପଢ଼ୁଥିଲେ। ତାଙ୍କ କନଫିଡେନ୍ସ ବହୁତ ଭଲ ଥିଲା। ଇଭିନ୍ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ବି ସେ ପ୍ରୋବ୍ଲେମ୍ ଦୂର ହେଇଗଲା, ଆଉ ସେମାନେ କଥା କହିବା ବହୁତ ଭଲ ହିସାବରେ ଷ୍ଟାର୍ଟ କଲେ। କିନ୍ତୁ ଯେଉଁ ଗ୍ରୁପରେ ସେ ନେଗେଟିଭ୍ କଥା କହୁଥିଲେ ଯେ ତୁମ କଥା ଭଲ ହେଉନି, ତୁମ କଥା ସ୍ପଷ୍ଟ ହେଉନି, ଯେତେବେଳେ ତୁମେ କନଫିଡେଣ୍ଟ ନୁହଁ, ତୁମ ମୁହଁରୁ ଶବ୍ଦ ବାହାରିବା କଥା ନୁହଁ, ଏତେ ସାଂଘାତିକ ପରିସ୍ଥିତି ହେଲା। ଯେଉଁମାନଙ୍କର ସେ ପ୍ରୋବ୍ଲେମ୍ ଥିଲା, ସେଇଟା ତ ଆହୁରି ଖରାପ ହେଇଗଲା। ଏବଂ ଯେଉଁ ଶିଶୁମାନଙ୍କର କିଛି ବି ପ୍ରୋବ୍ଲେମ୍ ନଥିଲା, ସେମାନେ ବି କଥା କହିବା ବେଳେ ସେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ଆଉ 2003ରେ ଗୋଟେ ଏମିତି ଏଇ ଛୁଆମାନଙ୍କ ଭିତରୁ ଗୋଟେ ଏଇ ଗ୍ରୁପର ଗୋଟେ ଶିଶୁକୁ, ଯେତେବେଳେ ତାକୁ ଆରାଉଣ୍ଡ 60 ବର୍ଷ ହେଇଯାଇଥିଲା, 60 ବର୍ଷ, ତାର ଇଣ୍ଟରଭ୍ୟୁ ନିଆହେଲା। ସେ କହିଲା କି ସେ ଏତେ ହିସାବରେ ତାର ମାନେ ମାନସିକ ସ୍ଥିତି ଏମିତି ହେଇଯାଇଥିଲା ଯେ ସେ ଏବେ ବି କାହା ସହିତ କଥା ହେଇପାରିବନି ଠିକ୍ କରି। ଆଉ କଥା କହିଲା ବେଳେ ତା ମୁହଁ, ତା ଜିଭ ଲାଗୁଛି। ଯଦିଓ ତାର କିଛି ପ୍ରୋବ୍ଲେମ୍ ନଥିଲା ଯେତେବେଳେ ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେଲା, ସେ ଗୋଟେ ହେଲ୍ଦି ଶିଶୁ ଥିଲା। ତ ଏଇ ଏକ୍ସପେରିମେଣ୍ଟର ନାଁ ଦିଆହେଇଥିଲା ମନଷ୍ଟର ଏକ୍ସପେରିମେଣ୍ଟ। ଆକ୍ଚୁଆଲି ତା ନାଁ ଅଲଗା ଥିଲା, କିନ୍ତୁ ସେତେବେଳେ ସଭ୍ୟ ସୋସାଇଟି ସାଇଣ୍ଟିଷ୍ଟ ମାନେ ଏହାର ପରିଣାମ ଦେଖିକି ଏହାର ନାଁ ଦେଲେ ମନଷ୍ଟର ଏକ୍ସପେରିମେଣ୍ଟ। ରାକ୍ଷସ ପରି କ'ଣ କହନ୍ତି ତାକୁ, ଏକ୍ସପେରିମେଣ୍ଟ ଓଡ଼ିଆରେ ମାନେ ଗବେଷଣା, ରାକ୍ଷସ ଗବେଷଣା ଓଡ଼ିଆରେ କହିପାରିବା। କାହିଁକି ରାକ୍ଷସ? କାହିଁକିନା ଏଇ ଗବେଷଣାର ଯେଉଁ ପରିଣାମ ଥିଲା, ସେ ଏତେ ଭୟାବହ ଥିଲା ଯେ ଗୋଟେ ରାକ୍ଷସ ହିଁ ସେମିତି କାମ କରିପାରିବ। ଅଲଦୋ ଏଇ ଯେ ସାଇକେଟ୍ରିଷ୍ଟ ଥିଲେ, ସେ କେବେ ଭାବିନଥିଲେ ଯେ ଆମ କଥା କହିବାର ଏତେ ପ୍ରଭାବ ଥାଏ। ତ ସେଇଥିପାଇଁ ମୁଁ ଏଇ ଟପିକ୍ ଆଣିବା ମେନ୍ ରିଜନ୍ ଥିଲା, ଆମେ ନର୍ମାଲି ଯେତେବେଳେ ଆମ ଘରେ ଶିଶୁମାନେ ଥାଆନ୍ତି, ଯେଉଁମାନେ ସ୍କୁଲ ଯାଉଥାନ୍ତି, ଯେଉଁମାନଙ୍କର ଏଜ୍ ନର୍ମାଲି ଥାଏ ଆରାଉଣ୍ଡ 6 ବର୍ଷରୁ ଆରାଉଣ୍ଡ 15 ବର୍ଷ ଭିତରେ, ମାନେ ସେମାନେ ଯିଏ ବି ହୁଅନ୍ତୁ, ପୁଅ ଝିଅ ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ବେଳେବେଳେ ପ୍ରେସରାଇଜ୍ କରୁ। ଆମେ ଦେଖୁ ତାଙ୍କ ବ୍ୟବହାର ଠିକ୍ ହେଉନି, ତ ଆମେ ତାଙ୍କୁ ଗାଳି ଦେଉ, କହୁ କି ତୁ କେବେ ବି ସୁଧରିବୁନି, ତୁ କେବେ ବି ସୁଧୁରିବୁନି। ଆମେ କହୁ ତୁ ବଡ଼ ହେଇକି ଗୁଣ୍ଡା ହେବୁ, ଚୋର ହେବୁ, ତୁ ବଡ଼ ହେଇ ଗୁଣ୍ଡା ହେବୁ। ଏସବୁ ନେଗେଟିଭ୍ କଥା। ତୋ ଦ୍ୱାରା ପାଠ ସାଠ କିଛି ହେବନି, ତୋ ଦ୍ୱାରା ପାଠ ହେବନି, ଏମିତି ଆମେ କହୁ ଯେତେବେଳେ ସେ ଛୁଆର ବୟସ ମାତ୍ର 6 ବର୍ଷ ହେଇଛି। ତ ଆମେ ଯଦି ଏ ଏକ୍ସପେରିମେଣ୍ଟ ଦେଖିବା, ଗୋଟେ ଛୁଆ ହେଉଛି ଗୋଟେ ମାନେ ମାଟିର ପିଣ୍ଡୁଳା ଭଳିଆ, କାଦୁଅ ପିଣ୍ଡୁଳା। ତ ଆମେ ଯେମିତି ଗୋଟିଏ କୁମ୍ଭାର ଗୋଟେ ମାଟି ପିଣ୍ଡୁଳାକୁ ଯେଉଁ ହିସାବରେ ସେ ଦିଏ, ଆକାର ଦିଏ, ସେ ସେଇ ହିସାବରେ ହୁଏ। ସେ ମାଠିଆ ହୁଏ, ସେ ବାସନ ହୁଏ। ତାକୁ ଯେଉଁ ହିସାବରେ ଆପଣ ବଢ଼ିବେ, ସେମିତି ହେବ। ତ ମେନ୍ ଜିନିଷ ହେଉଛି କଥାବାର୍ତ୍ତା। ଏ ଯେଉଁ ନେଗେଟିଭ୍ ଜିନିଷ ଅଛି, ଆମେ ଆକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଆମେ ତାଙ୍କଠୁ ବେଶୀ ମ୍ୟାଚୁଅର୍। ତ ଆମ ଯେତେ ବି ସେ ଖରାପ କଥା ହଉ, ତାକୁ ସୁଧରିବାକୁ ପଡ଼ିବ। ଏଇସବୁ କଥାରୁ ଆମକୁ ନିବୃତ୍ତ ରହିବାକୁ ପଡ଼ିବ। କେବେ ବି ଆମେ ତାକୁ ଏଇ ସବୁ କଥା କହିବାନି। ପାଠ ନ ହେଉଛି, ତାକୁ ଆମେ ଏକ୍ଜାମ୍ପଲ୍ ଦେବା, ହଉ ଏମିତି କରି ପଢ଼ାଯାଏ, ଏମିତି କରି ନ ପଢ଼ିବା କଥା, ତୋତେ ଯଦି ଖେଳରେ ଇଣ୍ଟରେଷ୍ଟ ଅଛି, ଖେଳା ଖେଳି କର। ଏମିତି କଥା କେବେ କହିବା କଥା ନୁହଁ।